ନୌସେନା ଅଧିକାରୀରୁ ଓଏସ୍ର ଯାତ୍ରା ପଥ ଯେତେ କଠିନ ଥିଲେ ବି ଶେଷରେ ମିଳିଛି ସଫଳତା। ଏ ହେଉଛନ୍ତି ପୂର୍ବତନ ନୌସେନା ଅଧିକାରୀ ଅଜୟ କୁମାର ମାଡାଙ୍ଗି। ଘର ନବରଙ୍ଗପୁର ସଦର ମହକୁମା ନୀଳକଣ୍ଠଗୁଡ଼ାରେ। ନୌସେନାରୁ ଅବସର ନେବା ପରେ ଓଏସ୍ ହେବା ପାଇଁ ଲକ୍ଷ୍ୟ ରଖିଥିଲେ ଅଜୟ। ତା ପାଇଁ କଠିନ ପରିଶ୍ରମ ବି କରିଥିଲେ। 2019ରେ ଓଏସ୍ ପରୀକ୍ଷା ଦେଇଥିଲେ ଅଜୟ। ଆଉ ଫଳାଫଳ ଆସିବା ପରେ ଅଜୟଙ୍କୁ ମିଳିଛି 131 ନମ୍ବର ର୍ୟାଙ୍କ। ବାପା ମାଆଙ୍କର ଆଶୀର୍ବାଦ, ସାଙ୍ଗସାଥିମାନଙ୍କ ଶୁଭେଚ୍ଛା ଯୋଗୁଁ ଏ ପରୀକ୍ଷାଟା ପରୀକ୍ଷା ସଫଳତା ଅର୍ଜନ କରିଛି। ମୁଁ 2018ରୁ ହିଁ ଓଏସ୍ ପରୀକ୍ଷା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ଆଉ ଭାରତୀୟ ନୌସେନା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା। ସେଇଠି ବହୁତ discipline, hard work, commitment, patience ସବୁ ରହୁଛି ସେ ଜବ୍ରେ। ଆଉ ନୂଆ ଯେଉଁ ଜବ୍ଟା ଓଡ଼ିଶା ପ୍ରଶାସନିକ ସେବା, ସେଇଟା ବି ବହୁତ ଚ୍ୟାଲେଞ୍ଜିଂ ଜବ୍, ଆଡ଼ମିନିଷ୍ଟ୍ରେସନ୍। ଆଉ ସେଥିରେ ଯେଉଁ ଡିସିପ୍ଲିନ୍, ଯେଉଁ ମୋର କୋର୍ ଯେଉଁ ଭ୍ୟାଲ୍ୟୁଜ୍ ଯେଉଁଟା ନେଭିର, ସେଇଟା ଆମେ ଆଡ଼ମିନିଷ୍ଟ୍ରେସନ୍ରେ ବି ୟୁଟିଲାଇଜ୍ କରିପାରିବୁ, ଖୁବ୍ ଭଲ ଭାବରେ ହେଇପାରିବ। 15 ବର୍ଷର ଏକ୍ସପିରିଏନ୍ସ ସେଇଠି ଅଛି। ଆମେ ତ ସପରିବାର ସମସ୍ତେ ବହୁତ ଖୁସିରେ ଅଛୁ। ତାପରେ ଜିଲ୍ଲାବାସୀ ମଧ୍ୟ ଖୁସିରେ ଅଛନ୍ତି। ତାର ସାଙ୍ଗସାଥିମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି। ନୌସେନାରେ ଯୋଗ ଦେଲା ପରେ ସେ ସେଠାରୁ ସେ ବହୁତ ପରିଶ୍ରମ କରିକିରି ଗ୍ରାଜୁଏସନ୍, ତାପରେ ପିଜି ଏସବୁ କଲେ। କଲା ପରେ ସେ 2019ରେ ରିଟାୟାରମେଣ୍ଟ ହେଲେ। 19ରେ ଆସିକରି ପରୀକ୍ଷା ଦେଇଥିଲେ, ଓଏସ୍ ପରୀକ୍ଷା। ସେଇ ପରୀକ୍ଷାରେ ସେ ସଫଳ ହୋଇଛନ୍ତି। ତ ଆମେ ସବୁ ଗର୍ବିତ ଓ ଆମର ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ସମସ୍ତେ ଗର୍ବିତ। 2002ରେ ମାଟ୍ରିକ ଏବଂ 2004ରେ ନବରଙ୍ଗପୁର କଲେଜରୁ ବିଜ୍ଞାନରେ ଯୁକ୍ତ 2 ପାସ୍ କରିଥିଲେ ଅଜୟ। ପରେ ଭାରତୀୟ ନୌସେନାରେ ପାଇଥିଲେ ଚାକିରି। 31 ଜୁଲାଇ 2004ରେ ଚିଲିକାରେ ତାଙ୍କର ପ୍ରଥମ ପୋଷ୍ଟିଂ ହୋଇଥିଲା। ପରେ ପରେ ବିଶାଖାପାଟଣା, ବମ୍ବେ, ଦିଲ୍ଲୀ, କୋଚି, ଆଣ୍ଡାମାନରେ କାମ କରିଛନ୍ତି ସେ। 15 ବର୍ଷର ଚାକିରି କାଳରେ ନୌସେନାର ବିଭିନ୍ନ ଅଧିକାରୀ ଓଏସ୍ ଏବଂ ଆଇଏଏସ୍ ପାଇବା ଦେଖି ନିଜେ ମଧ୍ୟ ଓଏସ୍ ହେବାକୁ ସ୍ୱପ୍ନ ଦେଖିଥିଲେ। 2010ରେ ଡିଷ୍ଟାନ୍ସ କୋର୍ସରେ ଗ୍ରାଜୁଏସନ୍ ଏବଂ 2013ରେ ପିଜି କୋର୍ସ ସାରିଥିଲେ ଏବଂ ଶେଷରେ କଠିନ ପରିଶ୍ରମ କରି ଓଏସ୍ ବନିଛନ୍ତି ଅଜୟ। 2002 ନବରଙ୍ଗପୁର ଆର୍ସିଡ୍ ହାଇସ୍କୁଲ, 2004 ନବରଙ୍ଗପୁର କଲେଜରୁ ପାସ୍ ଆଉଟ୍। 2004ରୁ 19 ମୁଁ ଭାରତୀୟ ନୌସେନାରେ କାର୍ଯ୍ୟରତ ଥିଲି। 2019 ଜୁଲାଇରେ ମୁଁ ଭାରତୀୟ ନୌସେନାରୁ ରିଟାୟାରମେଣ୍ଟ ନେଇଥିଲି। ଆଉ 2019ରେ ଓଏସ୍ ପରୀକ୍ଷା ଆପିୟର କରିଥିଲି ଆଉ 2021ରେ ତା ରେଜଲ୍ଟ ଆସିଲା। ମୁଁ 2019ରୁ ହିଁ ମାନେ ପ୍ରତିଦିନ 8ରୁ 10 ଘଣ୍ଟା ପ୍ରିପାରେସନ୍ କରୁଥିଲି ଓପିଏସ୍ସି ପାଇଁ। ଆଉ ମୁଁ ନେଭିରେ ରହିକି graduation, post graduation, different course ସବୁ ସେଠି ରହିକି କରିଥିଲି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ସରୁ ଭିଡ଼ିଓସ୍ ବଗେରା ନେଇ ଡାଉନଲୋଡ଼୍ କରିକି ସେସବୁ ବନେଇକି, ହ୍ୟାଣ୍ଡ ନୋଟ୍ସ ବନେଇକି ସେଇଟା ମୁଁ ପ୍ରିପାରେସନ୍ କରୁଥିଲି। ଅଜୟକୁ ମୋ ପୁଅ ଭଳିଆ ଦେଖୁଛି। ଅଜୟର ପିଲାବେଳଠୁ ସେ ପରିଶ୍ରମ କରି +2 ସାଇନ୍ସରେ ଭଲ ନମ୍ବର ରଖି ପାସ୍ କଲା। ତାପରେ ନୌବାହିନୀରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ 15 ବର୍ଷ ଚାକିରି କରି 16 ବର୍ଷ ପରେ ଅବସର ନେଇକରି ଆସିଲା। ଶେଷରେ ସେ ଓଏସ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହେଲା। ଆଉ ଏଇଟା ଆମ ଜିଲ୍ଲା, ଆମ ଗାଁ, ଆମ ଘର ପାଇଁ, ଆମ ବନ୍ଧୁବାନ୍ଧବ ପାଇଁ ଗୌରବର ବିଷୟ। ନୌସେନାରେ ଶିଖିଥିବା ଧୈର୍ଯ୍ୟ ଏବଂ ଅନୁଶାସନ ଦ୍ୱାରା ପ୍ରଶାସନିକ ଅଧିକାରୀ ଭାବରେ ଲୋକସେବା କରିବାରେ ତାଙ୍କୁ କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଅଜୟ। ଆଗକୁ ଆଇଏଏସ୍ ଏବଂ ଆଇପିଏସ୍ ପାଇଁ ମଧ୍ୟ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ନବରଙ୍ଗପୁର ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।